ପ୍ରଥମେ ଅପହରଣ, ତାପରେ ମୁଣ୍ଡ ଜାମିନ ପାଇଁ ଟଙ୍କା ଆଦାୟ, ଦୁଇ ଦିନର ନିରବଚ୍ଛିନ୍ନ ନିର୍ଯାତନା। ଏହା କେଉଁ ହାର୍ଡକୋର ଅପରାଧୀର କାମ ନୁହେଁ, ବରଂ ଏକ ତଥାକଥିତ ୱେବ୍ ଚ୍ୟାନେଲ ମାଲିକ ଓ ମହିଳା ସାମ୍ବାଦିକଙ୍କ କାରନାମା। ସାମ୍ବାଦିକଙ୍କ ନାଁରେ ଚାଲିଥିଲା ବଟି ଆଦାୟ, ଆଉ ନ୍ୟୁଜ୍ରେ ଖବର ପ୍ରସାରଣ ଧମକ ଦେଇ ମଗା ଯାଉଥିଲା ଟଙ୍କା, ଆଉ ଟଙ୍କା ନଦେଲେ ଅପହରଣ କରି ମାଡ଼ ମଧ୍ୟ ମରାଯାଉଥିଲା। ଏହି ଘଟଣାରେ କଳିଙ୍ଗ ଲାଇଭ୍ ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକଙ୍କ ସହ ପାଞ୍ଚ ଜଣଙ୍କୁ ଗିରଫ କରିଛି ନନ୍ଦନକାନନ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମହିଳା ସିକ୍ୟୁରିଟି ଗାର୍ଡଙ୍କ ସହ ସମ୍ପୃକ୍ତ ସଂସ୍ଥାର କ୍ୟାମେରାମ୍ୟାନ, ଜଣେ ଖଣି ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କା ମାଗିବା ପରେ ଟଙ୍କା ନ ପାଇବାରୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀ। ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛନ୍ତି ସାମ୍ବାଦିକା ପ୍ରିୟମ୍ବଦା ନାୟକ ଓ ଚ୍ୟାନେଲର ମାଲିକ ବୋଲାଉଥିବା ରାଜା। ରାଜଧାନୀର ଏକ ନାମୀଦାମୀ ଜୁଏଲାରୀ ମାଲିକଙ୍କ ଠାରୁ 50 ଲକ୍ଷ ଟଙ୍କା ଫାଇନାନ୍ସ କରାଇବା କହି ବଡ଼ବିଲ ଅଞ୍ଚଳରେ ରହୁଥିବା ଖଣି ମାଲିକ ଭିକୁ ସିଂ ଓ ଭୁବନେଶ୍ୱରରେ ରହୁଥିବା ତାଙ୍କ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଗତ 5 ତାରିଖରେ କରିଥିଲେ ଅପହରଣ। ମୋବାଇଲ ଛଡ଼ାଇ ନେଇ ରଘୁନାଥପୁରରେ ଥିବା ନିଜ ଅଫିସ ଷ୍ଟୁଡିଓରେ 2 ଦିନ ରଖି ମାଡ଼ ମାରିଥିଲେ। ମତେ ଆଉ ମାନେ ବିଗୁ ସିଂଙ୍କୁ ହେଲା ବହୁତ ବାଡ଼େଇଲେ, କହିଲେ ଚୁପଚାପ ହେଇକି ବସ ତାପରେ ଯିବ। ତାପରେ ଏମିତି କଲା ଭିତରେ ତା ଭିତରେ ଭୟ ବାଡ଼ଉଛନ୍ତି। ତାପରେ 1:30 2 ବେଳକୁ ଯିଏ ମେନ୍ ଆସାମୀ ଥିଲା ସିଏ ଆସିକି 1:30 ଭିତରେ ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ଆମକୁ କଣ କଲେ ନା ଡାକିକି ସେଠି ବସେଇଦେବେ। ବସେଇକି ତାପରେ ମତେ ଆଗେ ଯେହେତୁ ମୁଁ ବାହାରୁଥିଲି ଲୋକାଲ ଥିଲି, ତ ସେଇ ହିସାବରେ ମତେ ସେ ବାଡ଼େଇଲେ। ହେଲା ବାଡ଼େଇଲା ପରେ ମତେ ବାଡ଼େଇକି ତାପରେ ତାଙ୍କୁ ବାଡ଼େଇଲେ। ବାଡ଼େଇକି ତାପରେ ସେ କଣ କଲେ ନା କହିଲେ ଭାଇ ତମେ ତ ଆସିଛ, ତମ ଯୋଗୁଁ ଏତିକି ଇଏ ହେଇଛି, ହେଲା ତମେ ଆମକୁ 10 ଲକ୍ଷ ଟଙ୍କା ଦେଲେ ଏଠୁ ବାହାରିବ। ବାଡ଼ାବାଡ଼ି କରିକି ତାପରେ ମାନେ ଆମକୁ ବାଡ଼ଉଥାନ୍ତି, ଇଆରେ ନାଚିବାକୁ କୁହନ୍ତି, ନାଚିବାକୁ କହିଲେ, ନାଚିବାକୁ କହିକି ତାପରେ ଯଦି ନାଚରେ ଟିକେ ବି କମ ହଉଥିଲା ତା ଦେହରେ ପୁଣି ବାଡ଼ୁଥିଲେ। ଖଣି ମାଲିକ ଭିକୁ ସିଂ ଓ ୱେବ୍ ଚ୍ୟାନେଲ ମାଲିକ ରାଜାଙ୍କ ମଧ୍ୟରେ ଏକ ଡିଲ୍କୁ ନେଇ ପୂର୍ବରୁ କିଛି ମତାନ୍ତର ରହିଥିଲା। ଏହି ରାଗ ସୁଚାଇବା ପାଇଁ 50 ଲକ୍ଷର ଫାଇନାନ୍ସ କରାଇବା କହି ସିକ୍ୟୁରିଟି ହାତରେ ଭିକୁ ଓ ତାଙ୍କ ସହଯୋଗୀ ପୂର୍ଣ୍ଣଚନ୍ଦ୍ରଙ୍କୁ ଡାକିଥିଲେ। ପରେ ତାଙ୍କ ମୁଣ୍ଡ ଜାମିନ ପାଇଁ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ମାଗିବା ସହ ମାଡ଼ ମାରି ଉଲଗ୍ନ ହୋଇ ନାଚିବାକୁ କହିଥିଲେ। ପ୍ରାୟ 50,000 ଟଙ୍କା ଦେବା ପରେ ଜଣେ ବନ୍ଧୁଙ୍କ ସହାୟତାରେ ମୁକୁଳିଥିଲେ ଭିକୁ ଓ ପୂର୍ଣ୍ଣଚନ୍ଦ୍ର। ଗୁରୁତର ଅବସ୍ଥାରେ ଘରକୁ ଫେରିଥିଲେ ଅଭିଯୋଗକାରୀ। ସ୍ଥିତି ସୁଧୁରିବା ପରେ ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ସେବେଳେ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତଡ଼ିପାର କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଏକ ବନ୍ଧୁଙ୍କ ସହ ୱେବ୍ ଚ୍ୟାନେଲର ସମସ୍ତ ଆସବାବପତ୍ର ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ କରାଯାଉଛି। ତାଙ୍କର କୌଣସି ବିଜନେସ୍ ସମ୍ବନ୍ଧୀୟ ଚୁକ୍ତି କାରବାର ଇତ୍ୟାଦି ଚାଲିଥିଲା, ଯାହାପରେ ସେମାନେ ଏ 2 ଜଣ ବ୍ୟକ୍ତିଙ୍କୁ ନେଇକି ତାଙ୍କର ଯେଉଁ ଭଡ଼ା ଘରେ ଅଫିସ୍ କହୁଛନ୍ତି ସେଇଠି ନେଇକି ତାଙ୍କୁ ରଖିଥିଲେ ଏବଂ ପାଖାପାଖି 2 ଦିନ ରଖିକି ଅତ୍ୟନ୍ତ ନିର୍ମମ ଭାବରେ ଏବଂ ନୃଶଂସ ଭାବରେ ତାଙ୍କୁ ବାଡ଼େଇଥିଲେ 2 ଜଣ ଯାକଙ୍କୁ। ତାଙ୍କର ବାଡ଼େଇବାର ଭିଡ଼ିଓ ରେକର୍ଡିଂ କରିଥିଲେ, ସେ ଭିଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। ତା'ର ଫଟୋ ମଧ୍ୟ ସେମାନେ ଉଠାଇଥିଲେ, ସେ ଫଟୋ ମଧ୍ୟ ଆମର ହସ୍ତଗତ ହେଇଛି ଏବଂ ଏହାର ତଦନ୍ତ ପ୍ରକ୍ରିୟାରେ 5 ଜଣଙ୍କୁ ଗିରଫ କରିଛି। 364A, 307, 506, 25 ଆର୍ମସ୍ ଆକ୍ଟ ଏବଂ 25 ଆର୍ମସ୍ ଆକ୍ଟ ଏବଂ 34 IPC ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଏଣ୍ଟାୟର ପରିକ୍ରମାରେ ଯିଏ ମୁଖ୍ୟ କାର୍ପେଟଦାର ଥିଲେ ସିଏ ଏବେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି। ତା ବ୍ୟତୀତ ଏହି ଚ୍ୟାନେଲରେ ଯେତେ ଜଣ ସମ୍ପୃକ୍ତ ଅଛନ୍ତି, ଏଇ ଯେଉଁ ସୋକଲ୍ଡ ୱେବ୍ ପୋର୍ଟାଲର ଯେତେ ଜଣ ସମ୍ପୃକ୍ତ ଅଛନ୍ତି, ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ଅଛି ଏବଂ ଏଇଟା ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି, ଆମେ ତାଙ୍କୁ ତଡ଼ିପାର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବୁ। ରାଜା ଓ ମହିଳା ସାମ୍ବାଦିକା ପ୍ରିୟମତାଙ୍କ ନାଁରେ ପୂର୍ବରୁ ଇନ୍ଫୋସିଟି ଓ ଚନ୍ଦ୍ରଶେଖରପୁର ଥାନାରେ 2 ମାମଲା ରହିଛି। ଏକାଧିକ ଲୋକଙ୍କୁ ଧମକ ଦେଇ ଟଙ୍କା ଆଦାୟ କରୁଥିବା ସନ୍ଦେହ କରାଯାଉଥିବାରୁ ଏମାନଙ୍କ ଫାଶରେ ଆଉ କେହି ପଡ଼ିଥିଲେ ଥାନାରେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।